ସୁନ୍ଦର ଭାବରେ ଆମ ଦୁଇଟି ଛୁଆ ଗାଈ ସାଙ୍ଗରେ ଖେଳୁଛନ୍ତି ଦେଖିପାରୁଛନ୍ତି। ବଢ଼ିଆ ଖାସ ଲାଗୁଛି। ଆଉ ସାନ ଛୁଆମାନଙ୍କୁ କେତେ ସାନ ଗାଈ ଗୋରୁମାନଙ୍କୁ ଦେଖିଲେ କେତେ ଖୁସି ଲାଗୁଛି ତାହା ଆମେ ଆପଣମାନଙ୍କ ଆଗରେ ଦେଖିବା ପାଇଁ ଇଚ୍ଛା କଲୁ। ଆପଣମାନେ ଦେଖିପାରୁଛନ୍ତି ଛୋଟିଆ ଛୁଆ ଦୁଇଟି କିପରି ଭାବରେ ସାନ ଗାଈ ଛୁଆ ସାଙ୍ଗରେ ଖେଳୁଛନ୍ତି। ପୁଣି ତାଙ୍କୁ କିପରି ଘାସ ଦିଆଯାଏ ତାହା ମଧ୍ୟ ସେମାନେ ଶିଖିଛନ୍ତି। ଆଉ ବହୁତ ଖୁସି ହେଉଛନ୍ତି ତାଙ୍କୁ ଘାସ ଖୁଆଇକିରି। ଦେଖିପାରୁଛନ୍ତି ଏଇଟା ହେଉଛି ଆମର ଦୃଶ୍ୟ। ଅନେକ ଲୋକ ଇଚ୍ଛା ଥିଲେ ସତ୍ତା ଏପରି ଗାଈମାନଙ୍କୁ ସ୍ନେହ ଆଦର କରିପାରନ୍ତି ନାହିଁ, କିନ୍ତୁ ଗାଉଁଲି ଛୁଆ ଦେଖିପାରୁଛନ୍ତି କେଡ଼େ ସୁନ୍ଦର ଭାବରେ ବୁଲୁଥିବା ଗୋଟିଏ ଗାଈକୁ ଦେଖି ସେମାନେ ଆନନ୍ଦିତ ହେଉଛନ୍ତି। ପୁଣି ସେଇ ଗାଈ ସାଙ୍ଗରେ ମିଳିତ ଭାବରେ ପଡ଼ିଆରେ ଖେଳୁଛନ୍ତି। ଯଦି ଆପଣମାନଙ୍କର ଛୁଆମାନେ ମଧ୍ୟ ଏପରି ଗୃହପାଳିତ ପଶୁମାନଙ୍କ ସହିତ ଖେଳୁଛନ୍ତି ତାହେଲେ କମେଣ୍ଟ କରିବେ ଆଉ ଜଣାଇବେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି ତାହା ମଧ୍ୟ ଆପଣ କମେଣ୍ଟରେ ଜଣାଇବେ। ସୁନ୍ଦର ଅତି ସୁନ୍ଦର କେଡ଼େ ସୁନ୍ଦର ଛୁଆମାନେ ଖେଳି ମନୋରଞ୍ଜନ କରୁଛନ୍ତି। ଏପରି ସମୟ ଆପଣମାନେ ଯଦି ପାଇବେ ନିଶ୍ଚିତ ଆପଣଙ୍କର ଛୁଆମାନଙ୍କ ସାଙ୍ଗରେ ଯାଇକି ଟାଇମ୍ ସ୍ପେଣ୍ଡ କରନ୍ତୁ। ତାଙ୍କୁ ଆନନ୍ଦ ଲାଗିବା ସହିତ ଆପଣଙ୍କୁ ମଧ୍ୟ ଅତି ଆନନ୍ଦ ଲାଗିବ। କାରଣ ଆଜିର ଦିନରେ ଅନେକ ଏପରି ସୁଯୋଗ ପାଆନ୍ତି ନାହିଁ, କାରଣ ନିଜର କାର୍ଯ୍ୟ ବ୍ୟସ୍ତତାରେ ଅଳ୍ପ ସମୟ ଛୁଆମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଧନ୍ୟବାଦ।